ଆଜି ସକାଳର ବ୍ରେକଫାଷ୍ଟ ପାଇଁକି ଆଜି ରୁଟି ଆଉ ଡାଲମା ଆଉ ଡାଲମା ବଗାରିବା ପାଇଁ ଲଙ୍କା ଉପଣ ଡାଲମା ତ ହୋଇଛି ଆସିଲାଣି ଏବେ ରୁଟି କରିବି ଆଉ ଡାଲମା ବଗାରିବି। ଏବେ ତମର ଅଠା ଗୁଳା କରିଦେଇଛି, ଏଇଠି ରୁଟି ଚାଲିଛି, ରୁଟି ବି ଅଧା କରିଛି ଆଉ ମୋର ଡାଲମା ବି ହୋଇଗଲାଣି। ଗରମ ଗରମ ଡାଲମା ରୁଟି ଖାଇ। ଫ୍ରେଣ୍ଡସ୍ ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ, ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ତ ସକାଳର ସବୁ କାମ ସରିଲାଣି, ଆମର ବି ଠାକୁର ପୂଜା ବି ସରିଗଲାଣି, ସକାଳର ବ୍ରେକଫାଷ୍ଟ ବି ସରିଗଲାଣି, ସମସ୍ତେ ଖାଇକରି ବି ବ୍ରେକଫାଷ୍ଟ ପଳେଇଲେଣି। ଆଉ ମୁଁ ତ ଠାକୁର ପୂଜା ସାରିକିରି ମୁଁ ଏବେ ଖାଇବି, ଆଉ ଲଞ୍ଚରେ କ'ଣ କ'ଣ କରୁଛି ଆପଣମାନଙ୍କୁ ସେୟାର୍ କରିବି। ଆଉ ଏବେ ଭିଡ଼ିଓଟି ଷ୍ଟାର୍ଟ କରିକି ଦେଖେଇ ଦେଉଛି କ'ଣ କ'ଣ କରୁଛି। ଆଉ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଯେଉଁ ଯେଉଁ ନୂଆ ଭିଡ଼ିଓ ମାନେ ପୋଷ୍ଟ କଲେ ଆପଣମାନଙ୍କ ନୋଟିଫିକେସନ୍ ଯିବ, ଆପଣ ଶୀଘ୍ର ଭିଡ଼ିଓ ଦେଖିପାରିବେ। ଏବେ ଯିବା, ମୁଁ କ'ଣ କ'ଣ କରୁଛି। ଏବେ ମୋର ରୁଟି ଆଉ ଡାଲମା ବ୍ରେକଫାଷ୍ଟ କରିଥିଲି, ରୁଟି ଡାଲମା ଖାଇଛି। ଖାଲି ରୋଷେଇ ଟିକେ ଡେରି ହେଇଗଲାଣି, ଏବେ ଦେଖେଇ ଦେଉଛି ମୁଁ ଲଞ୍ଚରେ କ'ଣ କ'ଣ କରିବି। ଏଠି ତ ଚାଉଳ ଅରୁଆ ଚାଉଳ ପକାଇ ଦେଇଛି, କାହିଁକିନା ଆଜି ଗୁରୁବାର ଭାତ ବସିଛି। ଏଠି ଶାଗ ଟିକେ କରିବି ବୋଲି ଶାଗ ଟିକେ ପାଣିରେ ପକାଇଛି, ଆଉ ବ୍ରେକଫାଷ୍ଟ ପାଇଁ ଡାଲମା କରିଥିଲି, ଡାଲମା ବି ଅଛି ଦୁଇ ପରେ ଅଧିକା କରିଥିଲି। ଆଉ ଏଠି ଆଳୁ କୋବି ଭଜା ହେବ, ଦହି ବାଇଗଣ ଟିକେ ହେବ, ଆଉ ଶାଗ ଦହି ବାଇଗଣ ଭାତ ଆଉ କୋବି ଆଳୁ ଭଜା, ଏତିକି ଜିନିଷ ମୋର ହେବ। ମୁଁ ପରିବା କାଟି ସାରିଲା ପରେ ପୁଣି ଦେଖିବି। ଏବେ ଲଞ୍ଚ ପାଇଁକା ମୁଁ ରଖିଛି ଭାତ, ଡାଲମା, କୋବି ଆଳୁ ଭଜା, ଶାଗ କାଟିଛି, ଶାଗ ପାଇଁ ବାଇଗଣ ଟିକେ, ଦହି ବାଇଗଣ ପାଇଁକା ବାଇଗଣ କାଟିଛି। ଆଉ ଏଠି କାଲି ଆସିଲ କ୍ଷୀର ପଡ଼ିଥିଲା ଯେ ମୁଁ ଦହି ଟିକେ ପକାଇ ଦେଇଛି, ଦହି ଦହି ବାଇଗଣ କରିବି ବୋଲି ଏତିକି ଜିନିଷ କରିଛି। ଏବେ ଦହି ବାଇଗଣ ପାଇଁ ବାଇଗଣ ସବୁ ଭାଜି ଦେଉଛି, ଏବେ ଦହି ବାଇଗଣ ପାଇଁ ସବୁ ସୋରିଷ ଲଙ୍କା ଭୂଷଣ ପତ୍ର ପକାଇକି ଜଗା ଦେଲି। ଏବେ ତମର ଆଳୁ କୋବି ଭଜା ହେଲା, ତା'ପରେ ଫୁଟଣ ଲଙ୍କା ଗୁଣ୍ଡ ଲୁଣ ହଳଦୀ ପକାଇକି କୋବି ଆଳୁ ଭଜା ଦେଖିଲି, ଏଠି ଶାଗ ପାଇଁକା ବାଇଗଣ ବି ବଗାରିକି ରଖିଛି, ପେଷ ବଗାରିକି ମୁଁ ତ ଏବେ ଭଜା ଆଉ ଶାଗ ବସାଇ ଦେଇକି ଆସିଛି। ମୁଁ ଯାଉଛି ଦେଖିବି ମୋ ଶାଗ ଭଜା କ'ଣ ହେଲା। ଏବେ ତ ଏତେ ଜୋରରେ ଖରା ଆସିକି ବାଲକୋନିରେ ପଡ଼ିଲାଣି,
ਕਿੱਡੇ ਜ਼ੋਰ ਹੈ ਖੁਰਾ ପୁରା ଟାଣ ଖରା ହେଉଛି ଯେ ଆମ ଗଛ ପତ୍ର ଗୁଡ଼ାକ ଖରା ଗୁଡ଼ିଏ ଶୁଖି ଶୁଖି ଆସିଲାଣି। ଆଉ ଏବେ ପତ୍ର ଧଡ଼ା ଦେଇଥିଲା ତରାଟ ଗଛ ଯେ ଛୋଟ ତରାଟ ବଢ଼ିଆ କଡ଼ ବି ହେଇଗଲାଣି ସବୁଆଡ଼େ। ଏଠି ଆଉ ଏଠି ଅଶୋକ ଗଛର ବି କଡ଼ ହେଇଛି, ମନ୍ଦାର ଗଛର ବି କଡ଼ ହେଲାଣି, ବଢ଼ିଆ କଡ଼ ହେଇଛି ମନ୍ଦାର ଗଛରେ। ଏବେ ଦେଖିବି ଆମର ଶାଗ ପାଇଁ ପରିବା ବସେଇଥିଲି କ'ଣ ହେଲା। ଆଜି ତ ସାଧା ଉପରେ ରୋଷେଇ, ପିଲାମାନେ ସାଧା ଖାଇବାକୁ ଟୋଟାଲି ମଙ୍ଗୁନାହାନ୍ତି। ଏବେ ଶାଗଟା ବି ପକେଇ ଦେଉଛି, ପରିବା ଶିଖିଗଲାଣି। ପାଣି ଗୁଡ଼ାକ ଭର୍ତ୍ତି ହେଇକି ଭାସିଗଲା ଯିବ ଆକାବାଡ଼ରେ ପାଣି ଗୁଡ଼ାକ। ଏବେ ନଡ଼ିଆ ପକେଇଦେବି, ଶାଗରେ ଲୁଣ ବି ପକେଇ ଦେଇଛି। ଶାଗରେ ଟିକେ ନଡ଼ିଆ ନ ପକେଇଲେ ଶାଗଟା ମୋତେ ଭଲ ଲାଗେନି। ଆଉ ସବୁବେଳେ ଶାଗରେ ଟିକେ ନଡ଼ିଆଟା ମୋର ନିହାତି ଦରକାର, ଆଉ ଡାଲମାରେ ଟିକେ ନଡ଼ିଆଟା ଟିକେ ନିହାତି ଦରକାର ଶାଗ ପାଇଁ ଆଉ ଡାଲମା ପାଇଁ। କ୍ଷୀର ବସେଇଥିଲି କାଲି ରାତିରେ ଯେ କେତେ ସୁନ୍ଦର ଦହି ବି ହେଇଯାଇଛି, କଟା ଦହି ବୋଲି ଦହି ବାଇଗଣ କରିଦେଉଛି। ଆଉ ଆଜି ତ ସାଧା ଦହି, ଆଜି କଟା ଟିକେ ଦହି ବାଇଗଣ କରିକି ଖାଇବୁ, ବଢ଼ିଆ ଦହି ହେଇଛି। ଏଥିରେ ଲୁଣ ପକେଇ ଦେଇଛି, ଚିନି ଟିକେ ପକେଇଛି, ଭୃଷଙ୍ଗ ପତ୍ର ବଘାରିଛି, ଲଙ୍କା ବି ବଘାରିଛି, ସୋରିଷ ଟିକେ ବଘାରିଛି, ସବୁ ବଢ଼ିଆ କି ଜିରା ଲଙ୍କା ଗୁଣ୍ଡ ବି ଦେଇଛି। ଦେଇଛି ମୋର ବାଇଗଣ ଫ୍ରେଣ୍ଡସ୍। ଏବେ ମୋର ରୋଷେଇ ସରିଗଲା, ଆଉ ଏପଟେ ବି ସବୁ ରୋଷେଇ ରେଡ଼ି। ଆଉ ମୁଁ ଯାଉଛି ଟିକେ ବସିବି, ଆଉ ପିଲାମାନେ ତ ଖାଇବା କହୁଛନ୍ତି ଟାଇମ୍ ହେଇନି, ଆଉ ଟିକେ ଯାଉ ଖାଇବି। ଆଉ ଖାଇଲା ବେଳେ ମୁଁ ଆପଣମାନଙ୍କ ସାଙ୍ଗରେ ଦେଖା ହେବି। ଏତେ ଖରା ଯେ ରୋଷେଇ ଘରେ ଆଉ ରହିହେଉନି, ରୋଷେଇ ବି କରିହେଉନି, ଏତେ ଗରମ। ଆସିଲେ ଟିକେ ଏସି ଟିକେ ଲଗେଇକି ବସିବି, ପ୍ରବଳ ଖରା ହେଲାଣି। ବାଲକୋନିରେ ଏତେ ଖରା ଯେ ଆଉ ରୁମ୍ ଭିତରେ ବି ରହିହେଉନି, ଆଉ ଗରମରେ ଦେହ ମୁଣ୍ଡ ଝାଳ ହେଇଗଲାଣି। ଯାଏ ଟିକେ ରୋଷେଇ ସରିଲାଣି, ଟିକେ ଏସି ଲଗେଇକି ଟିକେ ବସିବି, ଟିକେ ଟିକେ ରେଷ୍ଟ ନେବି, ଆଉ ତାପରେ ପିଲାମାନଙ୍କୁ ଖାଇବାକୁ ଦବା ଦେବି। ଏବେ ଯାଉଛି ଟିକେ ଗଡ଼ିବି। ଫ୍ରେଣ୍ଡସ୍, ଆପଣମାନଙ୍କ ଘରମାନଙ୍କରେ କେମିତି ଗରମ ହେଉଛି,
ଆମର ତ ପୁରୀରେ ପ୍ରବଳ ଗରମ ହେଲାଣି, ଆଉ ଏତେ ଗରମରେ ଆଉ ରହିବୁନି, ରୋଷେଇ ଟିକେ ବି ରୋଷେଇ ଘରେ କରିହେବନି, ଏତେ ଗରମ ହେଲାଣି। ଆମ ବାଲକୋନିକି ବହୁତ ଖରା ପଡ଼ୁଛି ଯେ, ପୁରା ନିଆଁ ବାହାରୁଛି ଘର ଗୁଡ଼ାକ ସବୁ। ଯାଉଛି ଏବେ ଟିକେ ଗଢ଼ିବି, ପିଲାମାନଙ୍କୁ ପଛରେ ଖାଇବାକୁ ଦେବି, ପିଲାମାନେ ଖାଇଲା ବେଳେ ପୁଣି ଦେଖା ହେବି। ଏବେ ତ ଟିକେ ରେଷ୍ଟ ନେଲି, ତାପରେ ଯାଉଛି ଯିବି ଟିକେ ବାପାଙ୍କ ପାଖକୁ, ଯାଉଛି ବାପାଙ୍କ ପାଇଁ ଟିକେ ଦେଖା ହେଇକିରି ଆସେ। ବାପା ଖାଇବେ ଏଇନୁ, ଯାଉଛି ବାପାଙ୍କୁ ଟିକେ ଖାଇବାକୁ ଦେଇକିରି ଆସିବି। ସ୍ୱପ୍ନା ଦହି ବାଇଗଣ ଖାଇବୁଲ ନା ଖାଇବୁନ? ସ୍ୱପ୍ନା ଖାଉନୁ? ତୁ ନ ଖା, ମୁଁ ଜେଜଙ୍କ ପାଇଁ ଦେଇଦେଇ ଯାଉଛି। ଏବେ ବାପା ପାଇଁ ଯାଉଛି, ବାଡ଼ିକି ନେଇକି ଯାଉଛି। ଯେ ଆମ ଆଦମୀ ପାର୍ଟି ଭଳି ଗୋଟେ ଦଳ, ଆଞ୍ଚଳିକ ଦଳ, ସେ ବର୍ତ୍ତମାନ ଯେଉଁ ପ୍ରକାର ତାକୁ କୌଣସି ଦିଲ୍ଲୀର ସଫଳତା ପରେ ପଞ୍ଜାବରେ ଯେଉଁ ସଫଳତା ମିଳିଲା, ଇଏ ଗୋଟିଏ ନୂଆ ସନ୍ଦେଶ ଦେଉଛି ନିଶ୍ଚିତ ଭାବରେ। ଏବଂ ତାପରେ ଆମେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମର ସୂଚନା ଯାହାରେ ଫାଇନାଲାଇଜ୍ ହେଇଛି ବା ବ୍ରେକିଂ ଆସୁଛି ଯେ ମୁଖ୍ୟାଳୟରେ ଆଜି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ଜନତା ପାର୍ଟି ଆମ ଆଦମୀ ପାର୍ଟିର ଆଜି ସବୁ ରାଲି ଚାଲିଛି। ଆମ ଆଦମୀ ପାର୍ଟିର ସବୁ ରାଲି ହେଉଛି, କେମିତି ସବୁ ହେଉଛନ୍ତି। କେତେ ଗାଡ଼ି ମଟର, ପୁରା ବଡ଼ଦାଣ୍ଡ ଆଜି ପୁରା ଗହଳି। ରାସ୍ତା ଜାମ ଆଜି, ପୁରା ବଡ଼ଦାଣ୍ଡ ଆଜି ପୁରା ଜାମ ଅଛି। ଫ୍ରେଣ୍ଡସ୍, ମୁଁ ଆଜି ସନ୍ଧ୍ୟାବେଳେ ଗୋଟେ ଚାଓମିନ ଟିକେ କରୁଛି, ଆଜି ସନ୍ଧ୍ୟାବେଳେ ଟିଫିନ୍ ଖାଇବା ପାଇଁ ଆମେ ଚାଓମିନ କ'ଣ କାଟିଛି ଚାଓମିନ ପାଇଁ ମୁଁ ଏବେ ଦେଖାଇ ଦେଉଛି। ଏବେ ଚାଓମିନ ପାଇଁ କାଟିଛି ଗାଜର, ବିନ୍ସ, ଆଉ ଏଠି କର୍ନ ସିଝେଇକି ରଖିଛି, କର୍ନ ପକେଇବି ଚାଓମିନରେ। ଆଉ ଏବେ ଯାଉଛି ଚାଓମିନ ସିଝେଇବି। ଏବେ ତ ଚାଓମିନ ପାଇଁ ପରିବା ପକେଇ ପରିବା ସବୁ ଫ୍ରାଏ କରିଦେଉଛି, ଗାଜର, ବିନ୍, ଆଉ କର୍ଣ୍ଣ ପିସି ଦେଇଦେଇଛି। ଏଠି କର୍ଣ୍ଣ ତ ଛଡ଼ା ହେଉଛି, ଆଉ ଚାଓମିନ ପାଇଁକା ପାଣି ବସେଇକି ଚାଓମିନ ପକେଇ ଦେଇଛି। ବ
କରିଦେବି ଫୁଟିକି ସିଝିଗଲେ ତାକୁ ଗାଲିକି କାଢ଼ିଦେବି। ଏବେ ତ ଚାଉମିନ ମୋର ସିଝିଗଲାଣି। ଏବେ କର୍ନ ପକେଇକି ଟିକେ ଭାଜିଦେବି। ଏଥିରେ ଚାଟ୍ ମସଲା, ଏଥିରେ ଚାଟ୍ ମସଲା ଟିକେ ପକେଇ ଦେଇଛି, ଆଉ ଏଇଟା ହେଉଛି ଚାଇନା ସଲ୍ଟ। ଲାଷ୍ଟ କେଉଁ ଚାଉମିନରେ ସବୁ ମସଲା ପକେଇଦେଲି, ଗୋଲମରିଚ ଗୁଣ୍ଡ, ଚାଇନା ସଲ୍ଟ, ଚାଟ୍ ମସଲା ସବୁ ପକେଇଦେଲି। ଭଲ କରି ଢାଙ୍କିଦେଲି। ହେଇଗଲା ମୋର ଚାଉମିନ, ଆଉ ଯାଉଛି ପିଲାମାନେ ଖାଇବେ। କୋଉଠୁ ଆଇଲ ତମେ? ଆରେ ତମେ କା ଘରେ ଥିଲ? କାହାରୁ କହିଲ? ପାରୁଲ, ପାରୁଲ ଯା ଯା, ତମ ଭାଡ଼ିରେ ଯା ରହିବ, କାଲିକି ଦେଖିବା। ଭିଡ଼ିଓଟି ଯଦି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରି ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ।